ଶ୍ରୀ ପରମଜ୍ୟୋତି କଲ୍କି ସେବା ସଂଘ ଓଡ଼ିଶାର ରାୟଗଡ଼ା ସେବକମାନଙ୍କର ସେବା କାର୍ଯ୍ୟକ୍ରମ ଦୟାଶୀଳ ହୋଇ କାହାକୁ ସହାୟତା କଲେ କିମ୍ବା ତାହାର ଦୁଃଖ ସମୟରେ ତା ପାଖରେ ଠିଆ ହେଲେ ନିଜକୁ ତାହା ଅସୀମ ଆନନ୍ଦ ଓ ସନ୍ତୋଷ ଦେଇଥାଏ। ଏହି ଉଦ୍ଦେଶ୍ୟରେ ରାୟଗଡ଼ାର ସେବକମାନେ ରାୟଗଡ଼ା ସରକାରୀ ଡାକ୍ତରଖାନାକୁ ପରିଦର୍ଶନରେ ଯାଇ ସେଠାରେ ରୋଗୀମାନଙ୍କର ସେବା କରିଥିଲେ। ସେହି ଅବସରରେ ରୋଗୀମାନଙ୍କୁ ଫଳ, ବିସ୍କୁଟ, ବ୍ରେଡ୍ ଓ ସେମାନଙ୍କର ଦରକାରୀ କିଛି ଔଷଧ ମଧ୍ୟ ବଣ୍ଟନ କରିଥିଲେ। ଏହାଦ୍ୱାରା ସମସ୍ତ ରୋଗୀ, ଡାକ୍ତର ଓ ଡାକ୍ତରଖାନାର କର୍ମଚାରୀମାନେ ସେବକମାନଙ୍କର ଏହି ଉତ୍ସର୍ଗୀକୃତ କାର୍ଯ୍ୟ, ସେବା ମନୋଭାବ ଓ ଯତ୍ନ ନିମନ୍ତେ ଅତ୍ୟନ୍ତ ଖୁସି ହୋଇ ସମସ୍ତ ସେବକମାନଙ୍କୁ ଆଶୀର୍ବାଦ ଦେଇଥିଲେ। ଏହି ସେବା କରିବାର ଭାଗ୍ୟ ଓ ସେବା କରି ପାଇଥିବା ଆନନ୍ଦ ପାଇଁ ସେବକମାନେ ଶ୍ରୀ ପରମଜ୍ୟୋତି କଲ୍କିଙ୍କୁ ହୃଦୟରୁ କୋଟି କୋଟି ଧନ୍ୟବାଦ ବ୍ୟକ୍ତ କରିଥିଲେ। ଶ୍ରୀ ପରମଜ୍ୟୋତି କଲ୍କି ସେବା ସଂଘ, ରାୟଗଡ଼ା, ଓଡ଼ିଶା।